ଗଜପତି ଜିଲ୍ଲାର ଉଦୟଗରୀ ଗ୍ରାମକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଜଳ ଯୋଗାଣ କରାଯାଇଛି। ତଳପଟ ରହୁଥିବା ଲୋକଙ୍କ ପାଇଁ 1 ଲକ୍ଷର 3ଟି ପାଣି ଟାଙ୍କି ବ୍ୟବସ୍ଥା କରାଯାଇଥିବା ବେଳେ ସେଥିରେ ସାରଳା ସାହି, ଖ୍ରୀଷ୍ଟିଆନ ସାହି, କୌଡ଼ ସାହି, ବଣିଆ ସାହି, ପାତ୍ର ସାହି, ଚାଞ୍ଚଡ଼ା ସାହି, ଦିଗପାଳନ ସାହି ଓ ତେତୁଲି ସାହି ଜଳ ଯୋଗାଣ କରାଯାଉଥିବା ବେଳେ ଉପର ସାହିରେ ରହୁଥିବା ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରତ୍ୟେକ ମାସରେ ଜଳ ଦେଉଥିଲେ ମଧ୍ୟ ଉପର ସାହିରେ ରହୁଥିବା ଲୋକଙ୍କ ପାଖରେ ଜଳ ପହଞ୍ଚି ପାରୁନାହିଁ। ଏଣେ ସ୍ଥାନୀୟ ବିଡ଼ିଓ ପ୍ରଦୀପ କୁମାର ନାୟକଙ୍କୁ ବହୁବାର ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଲୋକଙ୍କ ଜଳ ସମସ୍ୟା ଦୂର ହୋଇପାରୁନାହିଁ ଏବଂ ପଞ୍ଚାୟତର ନିର୍ବାହୀ ଅଧିକାରୀ ରାସବିହାରୀ ପାତ୍ରଙ୍କୁ ଜଣାଇଲେ ସେ କହନ୍ତି, ମୁଁ କ'ଣ କରିବି, ଗ୍ରାମ୍ୟାଞ୍ଚଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇବାକୁ କୁହନ୍ତି ଏବଂ କନିଷ୍ଠ ଯନ୍ତ୍ରୀ କହନ୍ତି ପାଣି ଯୋଗାଣ ସମସ୍ୟା ନାହିଁ, ଗ୍ରାମକୁ ପାଣି ଛାଡ଼ୁଥିବା ପିଲାମାନେ ଏପରି କରୁଛନ୍ତି। ଗ୍ରାମାଞ୍ଚଳରେ ଜଳ ସମସ୍ୟା ଦୂର କରିବା ପାଇଁ ବସୁଧା ହେଲ୍ପଲାଇନ୍ ନମ୍ବର ଥିବାବେଳେ ତାହା ମଧ୍ୟ କାମକୁ ନୁହେଁ। ଏନେଇ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ମଧ୍ୟ ସମସ୍ୟା ବୁଝୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଜଳ ସମସ୍ୟା ଦୂର କରିବା ପରିବର୍ତ୍ତେ ପରସ୍ପର ଦୋଷାରୋପ କରିବାର ବ୍ୟସ୍ତ ଅଛନ୍ତି। ଗଜପତରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।